ଜୟ ଜଗନ୍ନାଥ। ବର୍ତ୍ତମାନର ପରିସ୍ଥିତି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଲକଡାଉନ୍ ପାଇଁ ପ୍ରାୟ 7ରୁ 8 ମାସ ହେବ ସ୍କୁଲ, କଲେଜ ସବୁ ବନ୍ଦ ହେବାକୁ ବାଧ୍ୟ ହୋଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଟିଚିଂ କରିବାକୁ ସରକାର ଅନୁମତି ଦେବା ପରେ ବିଭିନ୍ନ ସ୍କୁଲ, କଲେଜ ଗୁଡ଼ିକରେ ଏହାର ଆରମ୍ଭ ହୋଇସାରିଲାଣି। ହେଲେ ଏହି ଅନଲାଇନ୍ କ୍ଲାସ୍ ବେଳେ ଆପଣ ଯଦି ଏହି ତିନିଟି ଭୁଲ କରୁଥାନ୍ତି, ତେବେ ଆପଣ ସତର୍କ ହୋଇଯାଆନ୍ତୁ ଏବଂ ଏହି ତିନିଟି ଭୁଲକୁ ଆପଣ ନ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ କ'ଣ ସେହି ତିନିଟି ଭୁଲ? ପ୍ରଥମ ଭୁଲ ହେଉଛି, ଅନଲାଇନ୍ କ୍ଲାସ୍ ବେଳେ ଆମର ଅଧିକ ସମୟ ଡିଷ୍ଟ୍ରାକ୍ସନ୍ ହେଇଥାଏ, ଆମେ ଅଧିକ ଡିଷ୍ଟ୍ରାକ୍ଟ ହେଇଥାଉ। ହଁ, ଶିକ୍ଷକ ପଢ଼ାଉଥିବା ସମୟରେ ଯେହେତୁ ଆମେ ଅନଲାଇନ୍ ମୋବାଇଲ କିମ୍ବା ଲାପଟପ୍ରେ ପଢ଼ୁ, ମୋବାଇଲରେ ଅନ୍ୟ ଆପ୍ସ ଯଥା ହ୍ୱାଟ୍ସଆପ୍, ଫେସବୁକ୍, ମେସେଞ୍ଜର ଆଦି ଥାଏ, ଗେମ୍ ମଧ୍ୟ ଥାଏ, ଯାହାର ନୋଟିଫିକେସନ୍ ଅନଲାଇନ୍ ପଢ଼ା ଚାଲିଥିବା ବେଳେ ଯଦି ଆସିଯାଏ, ଆମର ମନ ଫେସବୁକ୍, ହ୍ୱାଟ୍ସଆପ୍, ମେସେଞ୍ଜର ପ୍ରତି ଆଟ୍ରାକ୍ଟ ହେଇଯାଏ। ଫଳରେ ଆମେ ପାଠରେ ମନ ନ ଦେଇ ଡିଷ୍ଟ୍ରାକ୍ଟ ହେଇଯାଉ ଏବଂ ଆମେ ପାଠ ବୁଝିପାରୁନାହିଁ। ଏହାର ସମାଧାନ ହେଉଛି, ଆପଣଙ୍କୁ ଅନଲାଇନ୍ କ୍ଲାସ୍ ଚାଲିଥିବା ବେଳେ ସମସ୍ତ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ଆପ୍ର, ଗେମ୍ର ମଧ୍ୟ ଏବଂ ଫୋନ୍ କଲ୍କୁ ମଧ୍ୟ ଆଭଏଡ଼ କରିବା ଶିଖିବାକୁ ହେବ। ଆପଣଙ୍କ ନୋଟିଫିକେସନ୍କୁ ମ୍ୟୁଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ମନକୁ ବୁଝେଇ ଦିଅନ୍ତୁ ଯେ ଅନଲାଇନ୍ କ୍ଲାସ୍ ହେଉଥିବା ସମୟରେ ଯେଉଁ ଘଣ୍ଟେ କିମ୍ବା 2 ଘଣ୍ଟା ହେବ, ସେହି ସମୟରେ ମୁଁ ଅନ୍ୟ କୌଣସି ଆପ୍ ୟୁଜ୍ କରିବି ନାହିଁ, କେବଳ ପାଠ ଉପରେ ହିଁ କନସେନ୍ଟ୍ରେସନ୍ କରିବି। ଆପଣଙ୍କର ଏହି ଛୋଟ ଛୋଟ ଡିଷ୍ଟ୍ରାକ୍ସନ୍ ହିଁ ଆପଣଙ୍କର ପାଠରେ ଆପଣଙ୍କର ବହୁତ ଅବହେଳା ସୃଷ୍ଟି କରିବ। ଦ୍ୱିତୀୟ ଭୁଲ ହେଉଛି, ଅନଲାଇନ୍ କ୍ଲାସ୍ ହେବା ଫଳରେ ଆମର ପାଠପଢ଼ାରେ ବହୁତ ଡାଉଟ୍ ରହିଯାଏ। ହଁ, ଆମେ ଆମର ସବୁ ଡାଉଟ୍କୁ ଟିଚରକୁ ତ ପଚାରି ପାରୁନାହିଁ, ତେଣୁ ଆମେ ଆମର ଅଧିକାଂଶ ଡାଉଟ୍କୁ ରଖି ଆମେ ସେ ପାଠକୁ ବୁଝିପାରେନି, ଯାହାଫଳରେ ଆମେ ପାଠପଢ଼ାରେ ଅସୁବିଧା ହୁଏ। ତେଣୁ ମୁଁ ଆପଣଙ୍କୁ ଏହି ସଜେସନ୍ ଦେବାକୁ ଚାହେଁ ଯେ ଆପଣ ଅଧିକାଂଶ ଡାଉଟ୍ ଅନଲାଇନ୍ ଟିଚିଂ ସମୟରେ କ୍ଲିଅର୍ କରିନିଅନ୍ତୁ, ନଚେତ୍ କ୍ଲାସ୍ ସରିବା ପରେ ତୁରନ୍ତ ଗୁଗୁଲ୍ କିମ୍ବା ଅନ୍ୟ କୌଣସି ଯେକୌଣସି ଷ୍ଟୁଡେଣ୍ଟ ଆପଣଙ୍କର ଭଲ ପଢ଼ୁଛି, ତା'ଠାରୁ ବୁଝି ନିଅନ୍ତୁ କିମ୍ବା ଆପଣଙ୍କ ଟିଚରଙ୍କର କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରି ସେ ପାଠର ଡାଉଟ୍କୁ କ୍ଲିଅର୍ ହେଇଯାଆନ୍ତୁ। ଡାଉଟ୍ କ୍ଲିଅର୍ ହେବା ନିହାତି ଦରକାର। ଆପଣ ଯଦି ଡାଉଟ୍ କ୍ଲିଅର୍ ହେବେନି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ତୃତୀୟ ଭୁଲ ହେଉଛି, ଆମେ ଅନଲାଇନ୍ ଏକ୍ଜାମକୁ ସିରିୟସଲି ନେଇନଥାଉ। ହଁ, ଆମର ଅନଲାଇନ୍ ହେଉଥିବା ସମୟରେ, ଅନଲାଇନ୍ ପାଠପଢ଼ା ହେଉଥିବା ସମୟରେ ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ୍ଜାମ୍ କରନ୍ତି। ଛୋଟ ଛୋଟ ଏକ୍ଜାମ୍ ହେଲେ ବି ଏକ୍ଜାମ୍ କରାଯାଏ ଏବଂ ସେହି ଏକ୍ଜାମ୍ରେ ଯେହେତୁ କପି କରିବାର ଚାନ୍ସ ଅଧିକ ଥାଏ, ଆମେ ପାଠ ନ ପଢ଼ି ଏକ୍ଜାମ୍ରେ କିପରି କପି କରିବା, ସେଥିପାଇଁ ଆମେ ଧ୍ୟାନ ଦେଉ ଏବଂ ପାଠକୁ ନ ପଢ଼ିଥାଉ। ଦେଖନ୍ତୁ, ଏଠାରେ ଆମେ କାହାକୁ ବି ଠକୁନି, ଆମେ କେବଳ ନିଜେ ନିଜକୁ ହିଁ ଠକୁଛେ। କ୍ଲାସ୍ ସମୟରେ, ସ୍କୁଲ ସମୟରେ ହେଉଥିବା ଏକ୍ଜାମ୍ ଗୁଡ଼ିକରେ ଆମେ ପଢ଼ିକି ଯାଏ, ସେଥିପାଇଁ ଆମେ ସଫଳତା ହୁଏ, ଆମେ ସଫଳ ହୁଏ। କିନ୍ତୁ ଏଠି ଯଦି ଆମେ ସେଇ ଛୋଟ ଛୋଟ ଏକ୍ଜାମ୍ ଗୁଡ଼ିକୁ ପଢ଼ିବା ନାହିଁ ଏବଂ କପି କରିବା ଆଶାରେ ନ ପଢ଼ିବା, ତେବେ ଯେଉଁ ଫାଇନାଲ୍ ଏକ୍ଜାମ୍ ହେବ, ସେଥିରେ ତ ପୁରା ଷ୍ଟ୍ରିକ୍ଟ ହେବ, ସେହି ସମୟରେ ଆମେ ଫସିଯିବା। ତେଣୁ ଏଇ ଛୋଟ ଛୋଟ ଏକ୍ଜାମ୍ ଗୁଡ଼ିକୁ ଆପଣ କପି କରିବା ଦୃଷ୍ଟିରେ ନ ନେଇ ଆପଣ ପଢ଼ନ୍ତୁ, ଏକ୍ଜାମ୍ ପାଇଁ ପଢ଼ନ୍ତୁ, ଭଲ ପ୍ରିପାରେସନ୍ କରନ୍ତୁ, ତାପରେ ଯାଇକି ଏକ୍ଜାମ୍ ଦିଅନ୍ତୁ। ଆପଣ ଯଦି କପି କରିବା ଆଶାରେ ପଢ଼ିବେ, ତାହେଲେ ଆପଣ କେବେ ବି ସକ୍ସେସଫୁଲ୍ ହେଇପାରିବେ ନାହିଁ। ଧରାଯାଉ ଆପଣଙ୍କର କ୍ଲାସ୍ ନବମ ଏବଂ ଆପଣ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ରେ କପି କରିକି ଲେଖି ଦେଉଛନ୍ତି, କିନ୍ତୁ ଆପଣ ଯାହା କପି କଲେ ତାହା ତ ଆପଣ ବୁଝିପାରିଲେ ନାହିଁ ଏବଂ ସେହି ଟପିକ୍ଟି ଯଦି ଦଶମ ଶ୍ରେଣୀ ଏକ୍ଜାମ୍ରେ ଆସିଗଲା, ତାହେଲେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହେବ। ସେଥିପାଇଁ ଚେଷ୍ଟା କରନ୍ତୁ ଅଧିକାଂଶ ବିଷୟ ଯାହା ବି ଏକ୍ଜାମ୍ ହେଉଛି, ତାହାକୁ ପଢ଼ିକି କ୍ଲିଅର୍ କରିବା ପାଇଁ ଏବଂ ଅନଲାଇନ୍ କ୍ଲାସ୍ କଲାବେଳେ ଏହି ତିନିଟି ଭୁଲ କେବେ ବି କରନ୍ତୁ ନାହିଁ। ପ୍ରଥମ ଭୁଲଟି ହେଉଛି, ଅନଲାଇନ୍ କ୍ଲାସ୍ ଚାଲିଥିବା ସମୟରେ ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। ଦ୍ୱିତୀୟ ଭୁଲଟି ହେଉଛି, ଅନଲାଇନ୍ କ୍ଲାସ୍ ଚାଲିଥିବା ସମୟରେ ଆପଣ ନିଜର ସମସ୍ତ ଡାଉଟ୍କୁ କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ତୃତୀୟ ଭୁଲ, ଆପଣ ଅନଲାଇନ୍ କ୍ଲାସ୍ ଚାଲିଥିବା ସମୟରେ, ଅନଲାଇନ୍ ଏକ୍ଜାମ୍ ହେଉଥିବା ସମୟରେ ଆପଣ କେତେବେଳେ ବି କପି କରିବା ଆଶା ନେଇ ଏକ୍ଜାମ୍ ଆଟେଣ୍ଡ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଲାଭ ହେବ ଏବଂ ଆପଣ ପାଠ ପଢ଼ାରେ ଆଗେଇ ଯିବେ।